ଭଉଣୀ ହଁ ଚାଲ ଆଜି ଗୋଟେ କୁଆଡେ ବୁଲିବାକୁ ଯିବା, ମୋର ଅଫିସ ଛୁଟି ଅଛି, ଚାଲ। ଠିକ ଅଛି ଚାଲ ଯିବା, କିନ୍ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ? କି ପ୍ରଶ୍ନ? ଓକେ କ'ଣ ପଚାରୁଛ ପଚାର। ତମେ ଏ ଦୁନିଆରେ ସବୁଠାରୁ ବେଶୀ ଭଲ କାହାକୁ ପାଉଛ? ସବୁଠାରୁ ବେଶୀ ଭଲ ହଁ ମା। ଓ ତୋର ଆଜି ଛୁଟି, ମତେ ଟିକେ କୁଆଡେ ବୁଲେଇ ଆଣେ। ମତେ ଟାଇମ ନାହିଁ ତତେ ବୁଲେଇ ଆଣିବା ପାଇଁ, ମୁଁ କଣ ଅଫିସରୁ ଛୁଟି ନେଉଛି ତତେ ବୁଲେଇ ଆଣିବା ପାଇଁ? ଚୁପଚାପ ଘରେ ରହ, ଏ ବୁଢ଼ୀ ବୟସରେ ତୁ କୁଆଡେ ବୁଲିବାକୁ ଯିବୁ? ମତେ ଫୋନ କରି ବାରମ୍ବାର ବିରକ୍ତ କରନା, ହେଲା? ଓକେ ଗୁଗୁଲି, ଆମେ ଏଥର ବୁଲିବାକୁ ଯିବା। ମୋର କୁଆଡେ ଯିବାର ନାହିଁ ତୁମ ସହ ବୁଲିବାକୁ, ମୋର ବହୁତ କାମ, ତମେ ଯାଅ ଏଠୁ। ଆରେ ପୁଣି ତମର କଣ ହେଲା, ତମେ ଏମିତି ରାଗିକି କଥା କଣ କରୁଛ ମୋ ଉପରେ? ଯୋଉ ମା ତମକୁ ପାଳି ପୋଷି ଏତେ ବଡ କଲା, ତମେ ତାଙ୍କ ଉପରେ ଚିଲେଇ ପାରିବ? ମୁଁ ତମ ଉପରେ କାହିଁକି ନୁହେଁ? ଶୁଣ, ମୋର ଘରେ କିଛି ବି କାମ ନାହିଁ, କିନ୍ତୁ ମୁଁ ସେଇ ମଣିଷ ସହିତ ବୁଲିବାକୁ ଯାଇପାରିବିନି ଯୋଉ ମଣିଷ ତା ମାକୁ ଟିକେ ବି ଇଜ୍ଜତ କରେ ନାହିଁ। ଆରେ ସିଏ ତ ତମର ଶାଶୁ ହବ, ହେଲେ ତା ଇଜ୍ଜତ କଥା ତମେ କେହି ଚିନ୍ତା କରୁଛ? ମନେ ରଖ, ବାହାଘର ପରେ ଗୋଟେ ଶାଶୁ ଗୋଟେ ବୋହୁର ମା ହୋଇଥାନ୍ତି। ମୁଁ କିନ୍ତୁ ଚାହେଁ ନା ମୋ ମାର ଇଜ୍ଜତ ଟିକେ ବି ତଳେ ପଡୁ।